ବିଷାକ୍ତ ଧୂଆଁର ବିଷ ବଳୟ ଭିତରେ ଗ୍ରାମବାସୀ, ଧୂଆଁରେ ଅସ୍ତବ୍ୟସ୍ତ ଜୀବନ। ପ୍ଲାଣ୍ଟ କର୍ତ୍ତୃପକ୍ଷ ବେଫିକର, ନିୟମକୁ ଫୁ କରି ବେଆଇନ ଭାବେ ଚାଲିଛି ପ୍ଲାଣ୍ଟ, ଆଉ ତହସିଲଦାରଙ୍କ ପାଖରେ ନାହିଁ କୌଣସି ଖବର। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ତିଟିଆ ପଞ୍ଚାୟତର ଜାମହଦରେ ବେଆଇନ ଭାବେ ଚାଲିଛି ପିଚୁ ପ୍ଲାଣ୍ଟ। ରାଜ୍ୟ ରାଜପଥଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ପ୍ଲାଣ୍ଟ। ଉଦଳା ବାରିପଦା ରାଜ୍ୟ ରାଜପଥର ମାତ୍ର 100 ମିଟର ଦୂରରେ ଓ ଜନବସତି ମଝିରେ ଏହି ପ୍ଲାଣ୍ଟ ରହିଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କ ପାଖରେ ନାହିଁ କୌଣସି ଖବର। ମନମୁଖୀ ଭାବେ ଚାଲୁଛି ପ୍ଲାଣ୍ଟ, ଧୂଆଁ ଯୋଗୁଁ ରୋଗରେ ପଡୁଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢିଛି ଅସନ୍ତୋଷ। ବହୁତ ଆଜ୍ଞା, ଯେତେବେଳେ ଖରା ହେଉଛି ସେତେବେଳେ ରହିପାରିବେନି, ଏତେ ତାର ଧୂଳିର ଯେଉଁ ଇଏଟା ଆସୁଛି ଆପଣଙ୍କର ସ୍ମେଲ ଆଉ ଇଏଟା ଜମା ରହିପାରିବେନି। ଆଉ ଛୋଟ ଛୁଆମାନଙ୍କୁ ତ ନେଇକି ରହିବା ବଡ଼ କଷ୍ଟ। ଏଇଟା ଆଜ୍ଞା 4-5 ବର୍ଷ ହେଲାଣି ଚାଲିଛି, କିନ୍ତୁ ଆମେ ତ ଗୋଟେ ବର୍ଷ ହେଲାଣି ଦେଖୁଛି ଏହାର ଇଏଟା ଆହୁରି ବହୁତ ଅଧିକା ବଢ଼ିଗଲାଣି। ଆମେ ଭାବୁଛୁ ଏଇଟା କିଛି ଯଦି ତାର ମାନେ ଏଇ ଯେଉଁ ଧୂଆଁ ଫୁଆଁ ଉଡ଼ୁଛି ତାକୁ ଯଦି ବିକଳ୍ପ କିଛି କରାହେଇଥାନ୍ତା, ନହେଲେ ଅଲଗା ଜାଗାକୁ ଯଦି ସିଫ୍ଟ କରିପାରିଥାନ୍ତେ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଘର ପାଖରୁ 30 ମିଟର ଡିଷ୍ଟାନ୍ସରେ ପିଚ ପ୍ଲାଣ୍ଟ ରହିଛି, ଯାହାଫଳରେ ଡଷ୍ଟ ଗୁଣ୍ଡ ପିଚ ଗୁଣ୍ଡ ଆସି ଘରେ ପ୍ରବେଶ କରୁଛି। ଖାଦ୍ୟ ପାନୀୟ ଜଳ ସବୁଥିରେ ପ୍ରୋବ୍ଲେମରେ ପଡ଼ିଲୁଣି, ଛୁଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହା ଉପରେ ଦୃଷ୍ଟିଗୋଚର କରନ୍ତୁ। ଦିନ ରାତି ଚାଲିଛି ପିଚୁ ତିଆରି, ଅନବରତ ଧୂଆଁ ବାହାରୁଥିବାରୁ ଅନ୍ଧକାରମୟ ରହୁଛି ପୁରା ପରିବେଶ, ଆଉ ପ୍ଲାଣ୍ଟ କର୍ତ୍ତୃପକ୍ଷ ବଢ଼ାଇ ଚାଲିଛନ୍ତି ନିଜ ସାମ୍ରାଜ୍ୟ। ଧୂଆଁ ଯୋଗୁଁ ଘରୁ ବାହାରିବା ହୋଇପଡୁଛି ମୁସ୍କିଲ, ଆଖପାଖ ଅଞ୍ଚଳରେ ରହୁଥିବା ଲୋକ କବାଟ ଦେଇ ଘରେ ରହୁଛନ୍ତି, ଏପରିକି ପ୍ଲାଣ୍ଟରୁ ବାହାରୁଥିବା ଧୂଳି ଖାଦ୍ୟରେ ପଡୁଛି, ଏହାକୁ ଖାଇ ଅନେକ ସମୟରେ ରୋଗରେ ପଡୁଛନ୍ତି ଲୋକେ। କେବଳ ଏତିକି ନୁହେଁ, ପ୍ଲାଣ୍ଟ ମାଲିକ ଅନେକ ସରକାରୀ ଜମି ମାଡ଼ି ବସିଥିଲା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି ଏହି କଥାକୁ ଏଡ଼ାଇ ଯାଇଛନ୍ତି ସ୍ଥାନୀୟ ତହସିଲଦାର। ଅର୍ଥ ଉପାର୍ଜନ ସଭିଙ୍କ ମନ, ପରିବେଶ ପ୍ରତି ନାହିଁରେ ଧ୍ୟାନ, ପରିବେଶ ପଛେ ଯାହା ହେଇଯାଉ, ଆମେ ଯେଉଁ ନିଶ୍ୱାସକୁ ନେଇ ବଞ୍ଚୁଛେ 3 ମିନିଟ୍, ନିଶ୍ୱାସ ନଗଲେ ଜଣେ ମଣିଷ ମରିଯିବ, କିନ୍ତୁ ସେଇ ବିଷାକ୍ତ ବାୟୁକୁ ଯେଉଁ ଆମେ ଆଜି ଗ୍ରହଣ କରିକି ଆମର ଯେଉଁ ବିଷାକ୍ତ ମନ ବି ତାମାନେ ହେଇଗଲାଣି, ଖାଦ୍ୟରେ ବିଷ, ଜଳରେ ବିଷ, ପବନରେ ବିଷ। ଦୀର୍ଘ 8 ବର୍ଷ ହେଲାଣି ସବୁ ନିୟମକୁ ଜଳାଞ୍ଜଳି ଦେଇ ବେଆଇନ ଭାବେ ଚାଲିଛି ପ୍ଲାଣ୍ଟ, କାହା ଅନୁମତିରେ ଏଠାରେ ପ୍ଲାଣ୍ଟ ଚାଲିଛି। ପ୍ଲାଣ୍ଟ ପାଇଁ ଏଠାରେ ପରିବେଶ ମଞ୍ଜୁରୀ ଅନୁମତି ମିଳିଛି ତ, କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ପ୍ଲାଣ୍ଟ ଚାଲୁଥିଲେ ବି କିଭଳି ପଡ଼ିନି ତହସିଲଦାରଙ୍କ ନଜର, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।